ଓମ୍ ଶାନ୍ତି। ଆଜି 24/1/2025, ପ୍ରାତଃମୁରଲୀ, ଓମ୍ ଶାନ୍ତି, ବାପଦାଦା ମଧୁବନ। ଆଜିର ମହାବାକ୍ୟ। ବାବା କହିଲେ, ମିଠେ ବଚ୍ଚେ, ତୁମେମାନେ ଏକମାତ୍ର ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲ, ତେବେ ବାବା ତୁମର ସମସ୍ତ ଦାୟିତ୍ୱ ବହନ କରିବେ। ବାବାଙ୍କର ନିର୍ଦ୍ଦେଶ ହେଲା, ଚାଲିବା ବୁଲିବା ସମୟରେ ମୋତେ ମନେ ପକାଅ। ପ୍ରଶ୍ନ: ଯେଉଁମାନେ ବହୁତ ଭଲ ଗୁଣବାନ ସନ୍ତାନ ଅଟନ୍ତି, ସେମାନଙ୍କର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ ହୋଇଥିବ? ଉତ୍ତର: ସେମାନେ କଣ୍ଟାକୁ ଫୁଲ କରିବାର ସେବା ବହୁତ ଭଲ ଭାବରେ କରୁଥିବେ। କାହାକୁ ବି କଣ୍ଟା ଲଗାଇବେ ନାହିଁ। କେବେ ବି ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବେ ନାହିଁ। କାହାକୁ ବି ଦୁଃଖ ଦେବେ ନାହିଁ। ଦୁଃଖ ଦେବା ମଧ୍ୟ କଣ୍ଟା ଫୁଟାଇବା ସହିତ ସମାନ। ଧାରଣା ପାଇଁ ମୁଖ୍ୟ ସାର: ଏକମାତ୍ର ବାବାଙ୍କୁ ମନେ ପକାଇ ବହୁତ ବହୁତ ସ୍ନେହୀ ହେବାକୁ ପଡ଼ିବ। ଚାଲିବା ବୁଲିବା ସମୟରେ, କର୍ମ କରିବା ସମୟରେ ଯୋଗଯୁକ୍ତ ସ୍ଥିତିରେ ରହିବାର ଅଭ୍ୟାସ କରିବାକୁ ହେବ। ବାବାଙ୍କର ସ୍ମୃତିରେ ରହିବା ସହିତ ଖୁସିରେ ପ୍ରଫୁଲ୍ଲିତ ହୋଇ ରହିବାକୁ ହେବ। ପ୍ରତ୍ୟେକ ପାଦରେ ଈଶ୍ୱରୀୟ ନିର୍ଦ୍ଦେଶ ଅନୁସାରେ ଚାଲି ସବୁ କାର୍ଯ୍ୟ କରିବାକୁ ହେବ। ନିଜର ମଗରୁରୀ ଅର୍ଥାତ୍ ଦେହ ଅଭିମାନର ନିଶା ଦେଖାଇବାର ନାହିଁ। କୌଣସି ବି ଓଲଟା ସିଧା କାମ କରିବାର ନାହିଁ। କେବେ ହେଲେ ସଂଶୟ ବୁଦ୍ଧି ହେବାର ନାହିଁ। ବରଦାନ: ସାଧାରଣ କର୍ମ କରୁଥିଲେ ମଧ୍ୟ ଉଚ୍ଚ ସ୍ଥିତିରେ ସ୍ଥିତ ରହୁଥିବା ସର୍ବଦା ଡବଲ ଲାଇଟ୍ ଆତ୍ମା ହୁଅ। ଯେପରି ବାବା ସାଧାରଣ ମନୁଷ୍ୟ ଶରୀର ଧାରଣ କରୁଛନ୍ତି, ଯେପରି ତୁମେମାନେ କଥାବାର୍ତ୍ତା କରୁଛ, ସେହିପରି ହିଁ କଥାବାର୍ତ୍ତା କରୁଛନ୍ତି, ସେହିପରି ହିଁ ଚାଲୁଛନ୍ତି। ତେଣୁ ତାଙ୍କର କର୍ମ ଯଦିଓ ସାଧାରଣ ଅଟେ, କିନ୍ତୁ ସ୍ଥିତି ସର୍ବଦା ଉଚ୍ଚରେ ରହୁଛି। ସେହିପରି ତୁମମାନଙ୍କର ସ୍ଥିତି ମଧ୍ୟ ସର୍ବଦା ଉଚ୍ଚରେ ରହିଥାଉ। ଡବଲ ଲାଇଟ୍ ହୋଇ ଉଚ୍ଚ ସ୍ଥିତିରେ ସ୍ଥିତ ରହି ଯେକୌଣସି ସାଧାରଣ କର୍ମ କର ଏବଂ ସର୍ବଦା ଏହି କଥା ସ୍ମୃତିରେ ରହିଥାଉ ଯେ ଅବତାର ହୋଇ ଶ୍ରେଷ୍ଠ କର୍ମ କରିବା ପାଇଁ ମୁଁ ଏହି ସୃଷ୍ଟି ଉପରେ ଅବତରିତ ହୋଇଛି। ତେବେ ସାଧାରଣ କର୍ମଗୁଡ଼ିକ ଅଲୌକିକ କର୍ମରେ ପରିବର୍ତ୍ତିତ ହୋଇଯିବ। ସ୍ଲୋଗାନ: ଆତ୍ମିକ ଦୃଷ୍ଟି ଏବଂ ବୃତ୍ତିର ଅଭ୍ୟାସ କରୁଥିବା ଆତ୍ମାମାନେ ପବିତ୍ରତାକୁ ସହଜରେ ଧାରଣ କରିପାରିବେ। ଓମ୍ ଶାନ୍ତି।